ଲିଭୁନି କାଳିଆ କଳଙ୍କ। ରାଜ୍ୟ ସରକାରଙ୍କ ଗଳାରୁ ତଳକୁ ଖସୁନି କାଳିଆ କଟା। ଆରମ୍ଭରୁ ବିବାଦର ଶିକୁଳି ସହ ଛନ୍ଦି ହୋଇଥିବା କାଳିଆ ଯୋଜନାକୁ ନେଇ ଏବେ ପୁଣି ନୂଆ କେ, କାରଣ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ନାଁରେ ଯେଉଁ ଚାଷୀଙ୍କୁ ସରକାର କୋଟି କୋଟି ଟଙ୍କା ବାଣ୍ଟିଥିଲେ, ଏବେ ସେହି ଚାଷୀଙ୍କୁ କାଳିଆ ଟଙ୍କା ଫେରାଇବାକୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ସର୍ବମୋଟ 51 ଲକ୍ଷ କାଳିଆ ହିତାଧିକାରୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 50,000 ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ଅଯୋଗ୍ୟ ଘୋଷଣା କରାଯାଇଛି। ହେଲେ ଚାଷୀଙ୍କୁ କାଳିଆ ଟଙ୍କା ନ ଫେରାଇବା ପାଇଁ ଅପିଲ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ନିର୍ବାଚନ ପୂର୍ବରୁ ଭୋଟ ପାଇବା ପାଇଁ ସରକାର କାଳିଆ ନାଁରେ ଟଙ୍କା ଦେଇଥିଲେ, ଜିତିଲା ପରେ ଲୋକଙ୍କୁ ଟଙ୍କା ମାଗିବାର ଯଥାର୍ଥତା କ'ଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ୍ତ। ଯେଉଁମାନେ କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିଛନ୍ତି, ଟଙ୍କା ଦେଇଛନ୍ତି, ସେମାନଙ୍କଠାରୁ ସରକାର ଟଙ୍କା ଆଦାୟ କରନ୍ତୁ। ଏହାସହ ଯଦି ଲୋକମାନେ ପଇସା ଫେରାଇବେ ତେବେ ସରକାର ଭୋଟ ଫେରାଇବେ କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ନବୀନ ବାବୁର ସରକାର ପାଖାପାଖି 3,41,000 ଚାଷୀଠାରୁ 5,000 ଲେଖାଏଁ ପଇସା ଫେରସ୍ତ ମାଗିବା ପାଇଁ ଚିଠି କରିଛନ୍ତି। ତୁମେ ଅଯୋଗ୍ୟ ହିତାଧିକାରୀ, ତୁମେ ପଇସା ଫେରସ୍ତ କର। ଯେଉଁମାନେ ପାଇବା ପାଇଁ ଦରଖାସ୍ତ ନିହାତି ଭାବରେ ଦେଇଥିବେ, ସ୍କ୍ରୁଟିନି ହୋଇଥିବ, ସିଲେକ୍ସନ୍ ହୋଇଥିବ, ସିଲେକ୍ସନ୍ ହେଲା ପରେ ସେମାନଙ୍କୁ ପଇସା ଦେବାର ବ୍ୟବସ୍ଥା ଅଛି, ସବୁ ଜାଗାରେ ଅଛି। ଏମାନଙ୍କୁ ପଇସା ଦେଇକି ନବୀନ ବାବୁ ସରକାର ଭୋଟରେ ଜିତି ସାରିଲା ପରେ ଆଜି ଯେଉଁମାନଙ୍କୁ ପଇସା ଫେରସ୍ତ ମାଗୁଛନ୍ତି, 70 କୋଟି 50 ଲକ୍ଷ ଟଙ୍କା ଯଦି ବାଣ୍ଟି ନଥାନ୍ତେ, ନବୀନ ବାବୁ ପାଖରେ ମ୍ୟାଣ୍ଡେଟ୍ ନଥାନ୍ତା। ଭୋଟ ଜିତେଇ ସାରିଲା ପରେ ପଇସା ମାଗିବାର ଯଥାର୍ଥତା କ'ଣ ଅଛି? ଅନ୍ୟପଟେ ପ୍ରଦୀପ୍ତଙ୍କ ଉକ୍ତି ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିରୋଧୀ ଦଳ ନେତା କେଉଁ କାରଣରୁ ଏପରି କହିଛନ୍ତି ସେ ଜାଣିଥିଲେ, ଯଦି କିଛି ଅଭିଯୋଗ ଅଛି ତାର ପ୍ରମାଣ ଦିଅନ୍ତୁ ବୋଲି ବିଜେଡି କହିଛି। ଜାଣିନି, ସେ ତାକୁ ପଚାରିଲେ ସେ ବୁଝିପାରିବେ କୋଉ କାରଣରୁ ସେ କହିଛନ୍ତି, ତାଙ୍କର କୋଉ ଉଦ୍ଦେଶ୍ୟରେ ସେ କହିଛନ୍ତି, ପ୍ରମାଣ ତଥ୍ୟ କହିଲେ। କାଳିଆ ଯୋଜନା ଆରମ୍ଭ ସମୟରେ କାହିଁକି, କେଉଁ ଉଦ୍ଦେଶ୍ୟରେ ଓ କିଏ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି କାଳିଆ ଯୋଜନାରେ ସାମିଲ କରିଥିଲା, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଆଉ ଯେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଆଖି ବୁଜି କାଳିଆ ଟଙ୍କା ବଣ୍ଟା ଯାଇଥିଲା, ତାହା ବିରୋଧୀ ବାରମ୍ବାର ଅଭିଯୋଗ କରି ଆସୁଥିବା ବେଳେ ଏବେ ସରକାରଙ୍କ ଟଙ୍କା ଫେରସ୍ତ ନୋଟିସ୍ରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ଓ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।